ବନ୍ଧୁଗଣ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଆଉ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ହରାଇଦେବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ମେଷରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ମେଷରାଶି 2024 ଅକ୍ଟୋବର ମାସଟି କିପରି ରହିବ। ମେଷରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମେଷରାଶି ବ୍ୟକ୍ତିବିଶେଷଙ୍କର ଅକ୍ଟୋବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଅକ୍ଟୋବର ମାସ ଆରମ୍ଭରେ ମେଷରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ମେଷରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସର୍ବପ୍ରଥମେ ଜାଣିବା ଏହି ଅକ୍ଟୋବର ମାସରେ ମେଷରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଅକ୍ଟୋବର ମାସ ଆରମ୍ଭ ହେବ ତ ମେଷରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ବନ୍ଧୁଗଣ, ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ ଏବଂ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଭାବରେ ସୂର୍ଯ୍ୟ, ବୁଦ୍ଧ ଏବଂ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ସପ୍ତମ ଭାବରେ ଶୁକ୍ର ବିରାଜମାନ ଅଛନ୍ତି ଏବଂ ଏକାଦଶ ଭାବରେ ଶନିଦେବ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ରାହୁ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅକ୍ଟୋବର ମାସ 2024। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳଦେବ ଏବଂ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ବନ୍ଧୁଗଣ ଦେଖନ୍ତୁ, 20 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, କେନ୍ଦ୍ରକୁ ଆସିବେ କିନ୍ତୁ ନିଚସ୍ଥ ହେବେ। ତ 20 ଅକ୍ଟୋବର ପୂର୍ବରୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ, କାହିଁକିନା ଯେତେବେଳେ ରାଶିର ସ୍ୱାମୀ 6, 8, 12 ଏବଂ ତୃତୀୟ ଘରେ ଚଳନ କରିଥାନ୍ତି ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମରେ କମଜୋର ଆସିଥାଏ, ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ହାନି ଘଟିଥାଏ, ଆପଣ ଟିକେ ଥକାପଣ ଅନୁଭବ କରିଥାନ୍ତି, ଆପଣ ବହୁତ ଅଧିକ ଟ୍ରାଭେଲ କରିକି ଥକାପଣ ଅନୁଭବ କରିଥାନ୍ତି, ମନରେ ଅଶାନ୍ତି ଦେଖାଦେଇଥାଏ, ଆପଣଙ୍କର ମନ ଡାଇଭର୍ଟ ହୋଇପାରେ, କୌଣସି କଥାକୁ ନେଇ ଆପଣ ବହୁତ ଅଧିକ ଭାବିପାରନ୍ତି, ଯାହାଫଳରେ ମାନସିକ ଚିନ୍ତା ବଢ଼ିପାରେ। 20 ଅକ୍ଟୋବର ପୂର୍ବରୁ ଆପଣ ବହୁତ ଅଧିକ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି, ଯାହାଫଳରେ ଆପଣଙ୍କୁ ଥକାପଣ ଅନୁଭବ ହୋଇପାରେ ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ, କିନ୍ତୁ 20 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିବ। ତ ଏହି ମାସରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅକ୍ଟୋବର ମାସ 2024। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଲି, ଷଷ୍ଠ ଘରକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ, ତ ସୂର୍ଯ୍ୟ ଏଠାରେ କମଜୋର ଅବସ୍ଥାରେ ଅଛନ୍ତି। ଏହାର ମାନେ ହେଉଛି ଆପଣଙ୍କର ମନ ଅସ୍ଥିର ହୋଇପାରେ, ମନ ଡାଇଭର୍ଟ ହୋଇପାରେ, ପାଠପଢ଼ାରେ ଲାଗିନପାରେ। ମାସର ଆରମ୍ଭରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ, ପାଠପଢ଼ାରେ କିଛି ସମସ୍ୟା ଉପୁଜିପାରେ, ଆପଣଙ୍କର ମନ ପାଠପଢ଼ାରୁ ଛାଡ଼ି ଅନ୍ୟ ଆଡ଼େ ଲାଗିପାରେ।
ସେଥିପାଇଁ ଆପଣ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ମନକୁ ଷ୍ଟେବୁଲ ବନେଇକି ରଖନ୍ତୁ, ଏକାଗ୍ରଚିତ ହୋଇ ପାଠ ପଢ଼ନ୍ତୁ। 16 ଅକ୍ଟୋବର ପୂର୍ବରୁ ଆପଣ ଆପଣଙ୍କର ପାଠପଢ଼ାରେ କୌଣସି ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ସମସ୍ୟା ଉପୁଜିପାରେ। କିନ୍ତୁ 17 ଅକ୍ଟୋବରକୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ, କେନ୍ଦ୍ରକୁ ଚଳନ କରିବେ, ତ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। ଆପଣ ଏହି ସମୟରେ କୌଣସି ବଡ଼ ଡିସିସନ୍ ନିଅନ୍ତୁ, ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହେବ, ପାଠପଢ଼ାରେ ବହୁତ ଅଧିକ ଉନ୍ନତି କରିବେ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ସେଥିରେ ଆପଣ ନିଶ୍ଚିନ୍ତ ସଫଳତା ପ୍ରାପ୍ତି କରିବେ। ଆପଣ କୌଣସି ଉଚ୍ଚଶିକ୍ଷା କରିବାକୁ ବାହାରକୁ ଯାଇପାରନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ 17 ଅକ୍ଟୋବର ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅକ୍ଟୋବର ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଏବଂ ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କର ରିଲେସନ୍ସିପ୍ରେ ଯିଏ ବି ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଉପୁଜିପାରେ, ଆପଣ ଦୁଇ ଜଣଙ୍କ ମଧ୍ୟରେ ମନ ମନାନ୍ତର ହୋଇପାରେ, ତାଳମେଳ ଠିକ୍ ରହିନପାରେ, ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ହୋଇପାରେ, ଆପଣଙ୍କର ପାର୍ଟନର ଆପଣଙ୍କ ଉପରେ କ୍ରୋଧ କରିପାରନ୍ତି, ତାଙ୍କ ଭିତରେ ଚିଡ଼ିଚିଡ଼ା ସ୍ୱଭାବ ଦେଖାଦେଇପାରେ। କିନ୍ତୁ 17 ଅକ୍ଟୋବର ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଚଳନ କରିବେ, ସପ୍ତମ ଭାବକୁ ଚଳନ କରିବେ, ତ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ରହିଥିଲା ତାହା ସବୁ ଦୂର ହୋଇଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ତାଳମେଳ ଭଲ ରହିବ, ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଏବଂ ଯେଉଁମାନଙ୍କର ବି କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚ୍ଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ତ ମୋଟାମୋଟି ଦେଖିବାକୁ ଗଲେ 17 ଅକ୍ଟୋବର ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅକ୍ଟୋବର ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଏବଂ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ହିଁ ବିରାଜମାନ ଅଛନ୍ତି। କିନ୍ତୁ 13 ଅକ୍ଟୋବରକୁ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ବନ୍ଧୁଗଣ, ଏଠାରେ 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ତାଳମେଳ ଭଲ ରହିବ, ଆପଣ ଦୁଇ ଜଣ ମିଶି କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଏବଂ ଯେଉଁମାନେ ବି ସନ୍ତାନର କାମନା ରଖୁଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଏହି ସମୟରେ ଆପଣଙ୍କର ଲାଇଫ୍ ପାର୍ଟନର ଟିକେ ସୁନ୍ଦର ଦେଖାଯିବାକୁ ଲାଗିବେ, କାହିଁକିନା ଶୁକ୍ର ଏଠାରେ ବହୁତ ବଳବାନ ଅବସ୍ଥାରେ ଅଛନ୍ତି। ଆପଣଙ୍କୁ ସମସ୍ତ ପ୍ରକାରର ଭୌତିକ ସୁଖର ପ୍ରାପ୍ତି ହେବ। କିନ୍ତୁ 13 ଅକ୍ଟୋବରକୁ ଶୁକ୍ର ଯେତେବେଳେ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ, ତ ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆକସ୍ମିକ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳି ଝଗଡ଼ା ମଧ୍ୟ ହୋଇପାରେ, ତାଳମେଳ ଠିକ୍ ରହିନପାରେ, ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ ଏହି ଅକ୍ଟୋବର ମାସ 2024ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଏବଂ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ନବମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଏବଂ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏଠାରେ ଗୁରୁଙ୍କର ସ୍ଥିତି ବହୁତ ଭଲ ଅଛି, କିନ୍ତୁ ଗୁରୁ ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଭାବକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଆପଣଙ୍କର ଭାଗ୍ୟ ତ ଭଲ ରହିବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଟିକେ ବିଳମ୍ବରେ ହୋଇପାରେ। ସମସ୍ୟା ଆସିଲେ ମଧ୍ୟ ସେହି କାର୍ଯ୍ୟ ନିଶ୍ଚିନ୍ତ ପୂରଣ ହେବ, ଆପଣ କର୍ମ କଲେ ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି,
তাহলে 17 অক্টোবর পর করতু আপনার বহুত শুভ রহব। ভাগ্য আপনার সাথ দেব, কাহি না সূর্য আপনার কেন্দ্রক আসিযে এবং মঙ্গল মধ্যে কেন্দ্রক আসিযে, যাহাফলের ভাগ্য আপনার সাথ দেব। শেয়ার মার্কেট, স্টক মার্কেট এবং ট্রেডিং রে কাম করুথিবা লোকমানক পাই 17 অক্টোবর পরর সময় বহুত ভালো আছে। সেমানকু সডন ইনকম হইপারে, আকস্মিক লাভ প্রাপ্তি হইপারে। ক্যারিয়র কথা হব যদি দশম ভাব হই থাকে ক্যারিয়র ভাব, এবং দশম ভাবর অধিপতি শনিদেব আপনার একাদশ ভাবরে বিরাজমান অছন্তি, নিজ ঘরে বিরাজমান অছন্তি। দেখন্তু এথারে শনিদেবঙ্কর স্থিতি ভালো তো অছি, কিন্তু শনি এঠারে বক্র অবস্থায় অছন্তি 14 নভেম্বর পর্যন্ত। তো আপনার কামকার্যরে টিকে মন লাগি নপারে, কেবে কেবে তো আপনার বহুত অধিক ভাবি পারন্তি। আপনার লাভকু নেই, আপনার ইনকমকু নেই, আপনার গ্রোথকু নেই আপনার বহুত অধিক ভাবি পারন্তি। আপনার এমিতি ভাবি পারন্তি কি মোর যেতিকি ইনকম হেবা কথা তাহা হেউ নাহি, কর্ম অনুসারে মতে ফল মিলু নাহি। আপনি এমিতি কিছু ভাবি পারন্তি, এমিতি আশঙ্কা আপনার মন ভিতরে রহিপারে এবং আপনার ভিতরে টিকি আলস্য ভাব দেখা দেইপারে, কামকার্যরে মন লাগি নপারে। আপনার কামকার্যরে সফলতা তো মিলিব, কিন্তু টিকি বিলম্বরে মিলিব। এই সময়ের আপনার ভিতরে টিকি জিদিপণ দেখা দেইপারে। এই মাসরে আপনার আপনার আলস্যকু ত্যাগ করে আপনার কামকার্যরে ধ্যান দিয়ন্তু। যেতে অধিক পরিশ্রম করিবে সেত অধিক সফলতা প্রাপ্তি হেব, কাহিঁকি না শনিদেব এঠারে বক্রি অবস্থায় অছন্তি। ব্যাপার বাণিজ্যর কথা হওয়া যদি সপ্তম ভাব হই থাকে ব্যাপার বাণিজ্যর ভাব, এবং সপ্তম ভাবর অধিপতি শুক্র আপনার সপ্তমরে হি বিরাজমান অছন্তি, বহুত বলবান স্থিতিরে অছন্তি। এবং শুক্র হেউছন্তি ধনর কারক গ্রহ। এই মাসরে আপনার ব্যাপার বাণিজ্য বহুত ভালো আছে, আপনার ডেলি ইনকমরে বৃদ্ধি আসিব, ফাইনান্সিয়াল গ্রোথ হেব, ব্যাঙ্ক ব্যালান্স বড়িব, আপন কোনসি নূতন ব্যাপার মধ্যে আরম্ভ করে পারন্তি। যেমানকর বি স্টেশনারি, মডেলিং, বিউটি পার্লর এইসব ক্ষেত্রে আপনার নিশ্চিন্ত সফলতা প্রাপ্তি হব, কিন্তু 13 অক্টোবর পরে আপনার ব্যাপার বাণিজ্যে টিকি সমস্যা দেখা দেইপারে, লস হইপারে, আকস্মিক ক্ষতি মধ্যে হইপারে। এথিপ্রতি আপনার টিকি ধ্যান দেবে, কাহিঁকি না শুক্র আপনার অষ্টম ভাবক চলন করিবে। এবার জাঁবা কিছু উপায় বিষয়ে, যাহা করা দ্বারা এই মাসের যাহা কিছু সমস্যা রুছে তাহা দূর হইপার। এই মাসের আপনার প্রত্যেক দিন শনিকর বীজমন্ত্রর জপ অবশ্য করতু। ওম ক্রাং ক্রিং ক্রোং সহ শনিশ্চরায় নমঃ 108 থর প্রতিদিন জপ করতু, শুভফল প্রাপ্তি হব। প্রত্যেক দিন সন্ধ্যায় হনুমান চালিশার পাঠ করতু এবং সূর্যঙ্কু জলার্ঘ্য অর্পণ করতু, এবং নালি রঙর গাইকু সবুজ চারা খাইবাকু দিয়ন্তু, শুভফল প্রাপ্তি হব। আপনার জীবন মঙ্গলময় হেউ এহা মোর প্রভু জগন্নাথ নিকটরে এতিকি প্রার্থনা। ধন্যবাদ।